କେଉଁ ସମୟରେ କେଉଁ ଫଳ ଖାଇବେ ସେ ବିଷୟରେ ଜାଣିବା ଆସନ୍ତୁ ଆମ ମଧ୍ୟରୁ ଅଧିକାଂଶ ଲୋକ ନିୟମିତ ଫଳ ଆହାର କରିଥାନ୍ତି କିନ୍ତୁ କେଉଁ ସମୟରେ କେଉଁ ଫଳ ଖାଇବେ ସେନେଇ ଆୟୁର୍ବେଦରେ ନିର୍ଦ୍ଦିଷ୍ଟ ଭାବେ ବର୍ଣ୍ଣନା ରହିଛି ତାକୁ ମାନିଲେ ଅଧିକ ସୁଫଳ ମିଳିପାରିବ ସେଉ ସକାଳ ଜଳଖିଆ ସହିତ ସେଉ ଖାଇଲେ ଅଧିକ ଉପକାର ମିଳେ ଏଥିରେ ଥିବା ପ୍ୟାକ୍ଟିନ୍ ନାମକ ଫାଇବର ସହ ରକ୍ତଚାପର ଆଶଙ୍କାକୁ କମାଏ କଲେଷ୍ଟ୍ରାଏଲର ସ୍ତରକୁ ବି ନିୟନ୍ତ୍ରଣ କରିଥାଏ কিন্তু ৰাতিৰে সেউ খাই অনুচিত কাৰণ ৰাতিৰে পেক্টিন হজম হবাৰে সমস্যা সৃষ্টি হৈ থাকে তেণু এচিডিটি আশংকা বঢ়ি থাকে কদলী মধ্য ভোজন সৈতে কদলী খাইলে অধিক সুফল মিঠায়ে এয়া আম শৰীৰ ৰোগ প্ৰতীৰোধক শক্তি কু বৃদ্ধি কৰাৰে সহায়ক হৈ থাকে তেবে ৰাতিৰে কদলী খাই অনুচিত ইদ্বাৰা খাদ্য হজমৰে অসুবিধা হৈ থাকে କମଳା ଅପରାହ୍ନରେ ସ୍ନାକ୍ସ ସହିତ କମଳା ଖାଇଲେ ଅଧିକ ସୁଫଳ ମିଳିଥାଏ ସକାଳୁ ଖାଲି ପେଟରେ ଏହାକୁ ଖାଇଲେ ପେଟ ସମ୍ବନ୍ଧୀୟ ସମସ୍ୟା ହେବାର ଆଶଙ୍କା ଥାଏ ଟମାଟୋ କୁହାଯାଏ ଯେ ଗୋଟିଏ ଟମାଟୋ ଖାଇବା ଏକ ସେଓ ସହ ସମାନ ହେଲେ ସକାଳୁ ବା ମଧ୍ୟାହ୍ନ ଭୋଜନରେ ଟମାଟୋ ଖାଇଲେ ଭଲ ରାତିରେ ଏହାକୁ ଖାଇଲେ ହଜମ ସମସ୍ୟା ହୋଇପାରେ ଅଙ୍ଗୁର ଅଙ୍ଗୁରରେ ଭିଟାମିନ୍ ସି ସହିତ ପ୍ରଚୁର ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ରହିଛି ଥିବା ଜଳୀୟ ଅଂଶ ଶରୀରକୁ ସତେଜ ରଖିବାରେ ସହାୟକ ହୋଇଥାଏ ପ୍ରତିଦିନ ସକାଳୁ ଖାଲି ପେଟରେ ଗୋଟିଏ ଗ୍ଲାସ୍ ଅଙ୍ଗୁର ଜୁସ୍ ପିଇଲେ କଷ୍ଟକାଠିନ୍ୟ ସମସ୍ୟା ଧୀରେ ଧୀରେ ଦୂର ହୋଇଥାଏ ତେଣୁ ଦିନରେ ଅନ୍ୟ ସମୟ ଅପେକ୍ଷା ସକାଳୁ ଅଙ୍ଗୁର ଖାଇବା ଉପକାରୀ ହୋଇଥାଏ